ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ବିବାଦ, କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଲା ନାହିଁ ବୋଲି ବିଜେପି କଲା ପ୍ରଶ୍ନ। ବାଲେଶ୍ୱରରେ ଟିକାକରଣ କେନ୍ଦ୍ରରେ ସିଡିଏମଓଙ୍କ ସହ ବିଜେପି କର୍ମୀଙ୍କ ପାଟିତୁଣ୍ଡ, ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାରେ ଆଜି ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପୂର୍ବରୁ ସହରର ମଧ୍ୟସ୍ଥଳୀରେ ଥିବା ଗାନ୍ଧୀ ସ୍ମୃତି ଭବନରେ ହୋଇଥିବା ଟିକାକରଣ କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଓ ଏଲ୍ସିଡି ଲାଗିଥିବାରୁ କ୍ଷୁବ୍ଧ ହୋଇଥିଲେ ବିଜେପିର କିଛି କର୍ମୀ। ଉପସ୍ଥିତ ଥିବା ସିଡିଏମଓଙ୍କ ସହ ଯୁକ୍ତିତର୍କ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ମାଗଣାରେ ଦେଉଥିବା ବେଳେ ତାଙ୍କ ଫଟୋ କାହିଁକି ରହିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଷ୍ଟେଜରେ ନରେନ୍ଦ୍ର ମୋଦିଙ୍କ ଫଟୋ ରଖିଥିଲେ ବିଜେପି କର୍ମୀ। ଶେଷରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇପାରିନଥିଲା କିମ୍ବା ଜିଲ୍ଲାପାଳ ଆସିନଥିଲେ। ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ବିବାଦ, କାହିଁକି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିଲା ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଅନ୍ୟପଟେ ବାଲେଶ୍ୱରରେ ଟିକାକରଣ କେନ୍ଦ୍ରରେ ସିଡିଏମଓଙ୍କ ସହ ବିଜେପି କର୍ମୀଙ୍କ ପାଟି ତୁଣ୍ଡ, ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାରେ ଆଜି ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପୂର୍ବରୁ ସହରର ମଧ୍ୟସ୍ଥଳୀରେ ଥିବା ଗାନ୍ଧୀ ସ୍ମୃତି ଭବନରେ ହୋଇଥିବା ଟିକାକରଣ କେନ୍ଦ୍ରରେ କେବଳ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଓ ଏଲ୍ସିଡି ଲାଗିଥିବାରୁ କ୍ଷୁବ୍ଧ ହୋଇ ବିଜେପି ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଯୋଡ଼ି ରହିଛନ୍ତି। ପ୍ରକାଶ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି ଜାଣିବାକୁ ଚାହିଁବୁ? ଦେଖନ୍ତୁ ମାଧୁରୀ, ଆଜି ସକାଳେ ଯେଉଁ ମାସ୍ ଯେଉଁ ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସରେ ମାସ୍ ଭ୍ୟାକ୍ସିନେସନର ଯେଉଁ କାର୍ଯ୍ୟକ୍ରମ ଥିଲା, ବାଲେଶ୍ୱରରେ ମଧ୍ୟ ଏଥିଲାଗି ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରେ ଥିବା ସହରର ମଧ୍ୟସ୍ଥଳ ଯେଉଁ ଅଛି ଗାନ୍ଧୀ ସ୍ମୃତି ଭବନ ପରିସରରେ, ଏବଂ ସେଠାରେ ମାସ୍ ଯେଉଁ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ଥିଲା ଏବଂ ଏହାକୁ ଆଜି ଜିଲ୍ଲାପାଳ ଖୁଦ୍ ଉଦ୍ଘାଟନ କରିବାର ଥିଲା। ତ ଏ ନେଇକି ବିଜେପି କର୍ମୀମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମାସ୍ ଯେଉଁ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ରହିଛି, ତ ସେଠି କେବଳ ଯାଇ ଦେଖିଥିଲେ ଯେ କେବଳ ନବୀନ ପଟ୍ଟନାୟକର ହିଁ ସେଠି କେବଳ ପୋଷ୍ଟର ଥିଲା, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ବା ଭାରତୀୟ ଜନତା ପାର୍ଟିଙ୍କର କୌଣସି ନେତୃମଣ୍ଡଳର କୌଣସି ଫଟୋ ନଥିଲା। ତ ଏହାକୁ ନେଇ ସେମାନେ ସେଠାରେ ଉପସ୍ଥିତ ଥିବା ସିଡିଏମ୍କୁ, ଯେଉଁ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ସିପ୍ରା ବାଜପେୟୀ, ସେ ସିଧାସଳଖ ସିଡିଏମ୍କୁ ପଚାରିଥିଲେ ଯେ କ'ଣ ପାଇଁ ଏଠାରେ ଯେହେତୁ ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ରହୁଛି, ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟକୁ ମାଗଣାରେ ଟିକା ଦେଉଛନ୍ତି, ତ କ'ଣ ପାଇଁ ଏଠି ନାହିଁ? ତ ଏ ନେଇକି ଉତ୍ତର ଯେତେବେଳେ ମାଗିଥିଲେ, ତ ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସିପ୍ରା ବାଜପେୟୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ଆଜି ଯେଉଁ ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଥିଲା, ଆପଣଙ୍କ ସହିତ ଯେଉଁ କିଛି ସିଡିଏମ୍ଙ୍କ ସହିତ ପାଟିତୁଣ୍ଡ ହେବାର ମଧ୍ୟ ଦେଖାଯାଇଥିଲା, ଆପଣମାନେ ବିରୋଧ କରିଥିଲେ, କ'ଣ ପ୍ରକୃତ ଘଟଣା ଥିଲା ଆଉ କ'ଣ ହେଲା? ପ୍ରଥମ ଜିନିଷ, ଆମେ ସେଠି ବିରୋଧ କରିବା ପାଇଁ ଯାଇନଥିଲେ। ପାର୍ଟି ତରଫରୁ, ଯେତେ ତ କୋଭିଡ୍ ମହାମାରୀର ସମୟ ଅଛି, ପାର୍ଟି ଯେହେତୁ ବିଜେପି ଭାଜପା ପାର୍ଟି ସେବାକୁ ହିଁ ବିଚାରଧାରାରୁ ଚାଲେ, ସେବା ହିଁ ସଂଗଠନ ନାଁର ଯେଉଁଠି ଭ୍ୟାକ୍ସିନେସନ ହେଉଛୁ ଆମକୁ ହେଲ୍ପ ଡେସ୍କ କରିବା ପାଇଁ କୁହା ହୋଇଥିଲା। ସେ ଯେହେତୁ ହେଲ୍ପ ଡେସ୍କଟା ଗାନ୍ଧୀ ସ୍ମୃତି ଭବନ ପାଖରେ ଆଜି ଭ୍ୟାକ୍ସିନେସନ ଡ୍ରାଇଭ୍ ଥିଲା, ଆମର ଗୋଟେ ଭାଜପାର ଯୁବ ମୋର୍ଚ୍ଚା ତରଫରୁ ହେଲ୍ପ ଡେସ୍କ ଖୋଲା ହୋଇଥିଲା, ଆମେ ତାକୁ ସେଥିପାଇଁ ସେଠିକି ଯାଇଥିଲେ। ଆମେ ଦେଖିଲେ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି, ଗାନ୍ଧୀ ସ୍ମୃତି ଭବନ ଦେଖିଦେଇ ଆସିବା ଲୋକ ଜନସାଧାରଣ ଆସିଛନ୍ତି, ଭଲ ବ୍ୟବସ୍ଥା ହୋଇଛି କି ନାହିଁ। ବ୍ୟବସ୍ଥା ଦେଖିଲା ବେଳକୁ, ଭିତରକୁ ଗଲାବେଳକୁ, ସବୁଆଡ଼େ ବ୍ୟାନର ଲାଗିଛି ବିଜେଡ଼ିର ନବୀନ ବାବୁଙ୍କର ଫଟୋ ଅଛି। ସିଡିଏମଓଙ୍କୁ ଯେତେବେଳେ ଆମେ ପଚାରିବୁ, ନା ଆଜ୍ଞା କେନ୍ଦ୍ର ସରକାରର କି ପ୍ରଧାନମନ୍ତ୍ରୀଙ୍କର ସରକାରୀ ଫଟୋ କାହିଁକି ନାହିଁ, ଦଳୀୟ ନାହିଁ କି, ସରକାର କାହିଁକି ନାହିଁ, ସେଠି ସେ କହିଲେ ଆଜି ଯେଉଁ ଭ୍ୟାକ୍ସିନ୍ଟା ଦିଆହେଉଛୁ, ଏଇଟା ସିଡିଏମଓଙ୍କର ଷ୍ଟେଟମେଣ୍ଟ, ଆଜି ଯେଉଁ ଭ୍ୟାକ୍ସିନ୍ଟା ଦିଆହେଉଛୁ ଏଇଟା ରାଜ୍ୟ ସରକାର ନିଜସ୍ୱ କିଣିଛି ବୋଲି ଆଜି ଖାଲି ରାଜ୍ୟ ସରକାରର ଫଟୋ ଅଛି। ମୁଁ ସେଇଟା କହିଲେ ଆପଣ ଏଇଟା ରିଟର୍ଣ୍ଣ ଷ୍ଟେଟମେଣ୍ଟ ଲେଖିକି ଦେଇପାରିବେ କି ଆମକୁ, ଏଇଟା ଖାଲି ରାଜ୍ୟ ସରକାରରୁ କିଣା ହେଇଛି? ସେଠି ସେ ନିରବ ହେଇଗଲେ। ଏଇଟା ମିଛ କହିବା, ସରକାର ମିଛ କହୁଛୁ, ତାଙ୍କ ପ୍ରଶାସନିକ ଲୋକ ମିଛ କହୁଛନ୍ତି। ଯେଉଁ ସରକାର ପାଖରେ ସିରିଞ୍ଜ କିଣିବା ପାଇଁ ପଇସା ନାହିଁ, ସେ କହୁଛି ମୁଁ ଟିକା କିଣୁଛୁ। ଦୁଇ ମାସ ସେ କେନ୍ଦ୍ର ସରକାରକୁ, ସବୁ ରାଜ୍ୟ ସରକାର ସମୟ ମାଗିଥିଲେ ଆମକୁ ଟିକା କିଣିବା ପାଇଁ, ଫ୍ରି କରିଦିଅନ୍ତୁ, ଫ୍ରି କରିଦେଲେ। ଦୁଇ ମାସ 18 ରୁ 45 ବର୍ଷ ଲୋକଙ୍କୁ 2 ରୁ 3 ମାସ ଗୋଟେ ବି ଜାଗାର ଟିକା ଦେଇପାରିଲେ ନାହିଁ ରାଜ୍ୟ ସରକାର, ଟେଣ୍ଡର କଲେ ତାପରେ ଗୋଟେ ବି ବିଡର ଆସିଲେ ନାହିଁ, ତ ନିଜସ୍ୱର କେଉଁଠି ଯାଇକି କିଣିଦେଲେ, କାହା ପାଖରେ କିଣିକି ଆଣିଲେ, ଚୁରାରୁ କିଣିକି ଆଣିଲେ? ଏଇଟାର କେନ୍ଦ୍ର ସରକାର କହିଲା ପରେ 21 ତାରିଖ ପାଖରୁ କୋଭିଡ୍ ଭ୍ୟାକ୍ସିନେସନର ଡ୍ରାଇଭ୍ ଅଫ୍ଲାଇନ୍ରେ ଷ୍ଟାର୍ଟ ହେବ, ଆଜି ଷ୍ଟାର୍ଟ ହେଇଛି ଅଲ୍ ଇଣ୍ଡିଆ ବେସିସ୍ର, ତ କେମିତି କହିପାରୁଛନ୍ତି ଏଇଟା ରାଜ୍ୟ ସରକାରର ଖାଲି ଜିନିଷ ଅଛି? ଗୋଟେ କୃତଜ୍ଞତା ତ ରଖିବେ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ଯେତେବେଳେ ଓଡ଼ିଶାକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ୟସ୍ ସାଇକ୍ଲୋନ୍ ଗଲା, ସାଙ୍ଗେ ସାଙ୍ଗେ ଆସିଲେ, ମନା କଲା ବୌଦ୍ର ବି 500 କୋଟି ଟଙ୍କା ଦେଇକି ଗଲେ। ଯେତେବେଳେ କେନ୍ଦ୍ର ସରକାର ଏତେ ଓଡ଼ିଶା ପାଇଁ କରୁଛନ୍ତି, ଗୋଟେ ଛୋଟ କୃତଜ୍ଞତା ନାହିଁ? ଗୋଟେ କୃତଜ୍ଞତା ଜ୍ଞାପନ କରିପାରୁନାହାନ୍ତି? ସରକାର ମିଛ କହୁଛୁ, ପ୍ରଶାସନ ମିଛ କହୁଛୁ, ଖାଲି ଭୋଟର ରାଜନୀତି କରିବା ପାଇଁ କୋଭିଡ୍ ମହାମାରୀର ବି ବିଜେଡ଼ିକୁ ଲାଜ ଲାଗିବା କଥା ଏ ଜିନିଷର।
କହିଥିଲେ ଯେ ଶିପ୍ରବାସୀ ଯେ କି ପ୍ରତିବାଦ କରିଥିଲେ ବା ପଚାରିଥିଲେ ସିଡିଏମ୍ଙ୍କୁ ଯେଉଁ କଥା ଯେ କି କାହିଁକି ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ, ତ ଆମେ ମଧ୍ୟ ଏ ନେଇକି ସିଡିଏମ୍ଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ସେ କଥା କହୁଥିଲେ ଯେହେତୁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ସୁରୁଖୁରୁରେ ଚାଲିଛି, ଆଜି ଯେଉଁ ଟିକା ଆମେ କିଣୁଛୁ ସେ ଟିକା ରାଜ୍ୟ ସରକାରଙ୍କ ପକ୍ଷରୁ ଥିଲା ଏବଂ ଆସନ୍ତାକାଲି କେନ୍ଦ୍ର ସରକାର ଦେଉଥିବା ଟିକା ଆସନ୍ତାକାଲି ପହଞ୍ଚିବ ଏବଂ ଆସନ୍ତାକାଲି ଏସବୁ ଟିକା ସୁରୁଖୁରୁରେ ଚାଲିବ। କିନ୍ତୁ ଏହାକୁ ଦୃଢ଼ ବିରୋଧ କରିଥିଲେ ରାଜ୍ୟ ସମ୍ପାଦିକା ଶିପ୍ର ବାଜପେୟୀ ଏବଂ ତାଙ୍କର କର୍ମକର୍ତ୍ତାମାନେ, ଯେହେତୁ ସମସ୍ତ କୋଭିଡ ସେଣ୍ଟରରେ ଟିକାକରଣ ସେଣ୍ଟରରେ ଏସବୁ କାର୍ଯ୍ୟକ୍ରମ ରହିଛି ବା ହେଲ୍ପ ଡେସ୍କ ବିଜେପି ରହୁଛି, ତ ସେମାନେ ସିଧାସଳଖ ପ୍ରଶ୍ନ କରିଥିଲେ, ସିଧାସଳଖ ସିଡିଏମ୍ ମଧ୍ୟ ଏହି ଉତ୍ତର ରଖିଥିଲେ, ତ ଯାହାକୁ ନେଇକି ସେମାନେ ବିରୋଧ କରିଥିଲେ। କିନ୍ତୁ ଯାହା ବି ହେଉ, ତା ପରବର୍ତ୍ତୀ ସମୟରେ ଶିପ୍ର ବାଜପେୟୀଙ୍କ ସହିତ ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ଯେଉଁମାନେ ଟିକାକରଣ ପାଇଁ ଆସିଥିଲେ କେନ୍ଦ୍ରକୁ, ସେମାନଙ୍କୁ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଯେ କି ଟିକାରେ ଯେଉଁ କୌଣସି ପ୍ରକାର ଅସୁବିଧା ନ ହେବା ଆମେ ଚାହୁଁନାହୁଁ, ତ ତେଣୁକରି ଟିକା ନେବା ଏବଂ ରାଜ୍ୟ ସରକାର ଟିକା ଦେବା ସେଥିରେ ସୁରୁଖୁରୁରେ ଚାଲୁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଦେଉଥିବା ଟିକାକୁ କାହିଁକି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀ କାହିଁକି ରାଜ୍ୟ ସରକାର ଅମଙ୍ଗ ହେଉଛନ୍ତି ଆଉ ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା ବାଲେଶ୍ୱରରୁ, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।